ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ଛୋଟ ମିନି ବ୍ଲଗ। ହାପି ଦୀପାବଳି ସାଙ୍ଗମାନେ। ଆଜି ହେଉଛି ଦୀପାବଳି, ସେଥିପାଇଁ କି ଆମେ ବଜାର ଚାଲି ଆସିଲୁ। ବଜାର କୋଉ ବାଣ ପାଇଲୁ ନାହିଁ, ଆଉ ଏଇ ବାଣଟା ପାଇଲୁ। ଏଇ ବାଣଟା ଗାଁରେ ମିଳେ କି ନାହିଁ, ନିହାତି କମେଣ୍ଟ। ଏକୁ ତ ବାଣ କୁହାଯିବନି, ଏକୁ ମାଚିସ୍ କୁହାଯିବ। କିନ୍ତୁ ବହୁତ ସୁନ୍ଦର ବାଣ ଫୁଟୁଥାଏ। ଛୋଟ ସାପର ଯେମିତି ବେଶୀ ବିଷ ଥାଏ ନା କଥାକୁ, ଇଏ ବହୁତ ପାୱାର। ଯେତେ ଯାହା କଲେ କଣ ହଉଛି, କିନ୍ତୁ ଆଜି ଗାଁ କଥା ମନେ ପଡୁଛି। ଗାଁରେ ଥିଲେ ନା କେତେ ବାଣ ଆଜି ମୁଁ ଫୁଟିଥାନ୍ତି ଆଉ କେତେ ମଜା କରୁ। ସେ କଥା ଛାଡ, କିନ୍ତୁ ଆମେ ଏଠି ଘର ଉପରେ ବାଣ ଫୁଟଉଛୁ, କିନ୍ତୁ ବାଣଟା ବହୁତ ଜୋର। ଆଉ ଆମେ ବାଣ ବି ଫୁଟେଇଲୁ ଆଉ ଦୀପ ମହମବତୀ ଲଗେଇଲୁ ମୋ ବାଲକୁନିରେ। କିନ୍ତୁ ମୁଁ ଭିଡିଓ କରିବାକୁ ଭୁଲି ଯାଇଛି, କାହିଁକି ନା ଆମେ ବାଣ ଫୁଟଉଥିଲୁ ନା, ସେ ବ୍ୟସ୍ତରେ ମୁଁ ଆଉ ଭିଡିଓ ବି କରିନାହିଁ। ଆମେ ଏବେ ଯିବୁ ବାଣ ଆଣିତେ ପୁଣି ବଜାରକୁ। ଯାଇକି ଫଟାଫଟ ବାଣ ନେଇ ଆସିଲୁ। କିନ୍ତୁ ନା ଏଠି ଯୋଉ ବାଣ ନା, କିନ୍ତୁ ମତେ ସୁଦୁ ଭଲ ଲାଗୁନଥିଲା, କାହିଁକିନା ଗାଁରେ ଯୋଉ କାଗଜ ବୁଣା ବାଣ ନା, ତାର କେତେ ସାଉଣ୍ଡ। ଏଠି କିନ୍ତୁ ସେମିତିଆ ବାଣ ନାହିଁ। ମୋ ସାଙ୍ଗ ଜଣେ କହିଲା, "ଏ ଗୋଟେ ମିନିଟର ଖୁସି ପାଇଁ ନା ତୁମେ ଶହେ ଶହେ ଟଙ୍କା ଲସ୍ କରିଦଉଛ।" ମୁଁ ସେ ଭାଇକି ହସେଇ କହିଲି, "ଦେଖ ଭାଇ, ଆଜି ଆମେ ବଞ୍ଚିଛନ୍ତି। ଆର ବର୍ଷ ବଞ୍ଚିଥିବା କି ମରିଥିବା, ସେ କଥା ଭଗବାନ ଜାଣିଛନ୍ତି। ତ ଏ ବର୍ଷ ଆମେ ଅଛନ୍ତି ନା, କାହିଁକି ନ ମଜା କରିବୁ?" ମୁଁ ତାକୁ କହିଲି, "ମୁଁ ଏକା ନୁହେଁ, ସାରା ଭାରତ ବର୍ଷ ନା ଆଜି ଦୀପାବଳି ପାଳୁଛନ୍ତି। ଏଇଟା ଆମର ଆଲୋକର ପର୍ବ। ଏଟାରେ ନା ଟଙ୍କା ପଇସା ଦେଖାଯାଏ।" ସେ କଥା ଛାଡ, ଆପଣ ମାନେ କେତେ ଟଙ୍କାରେ ବାଣ କିଣୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ମୋ ପାଖରେ ନା ବାଣ ସବୁ ସରିଗଲା, ମୁଁ ଗାଁର ଟେକ୍ନିକ ପ୍ରୟୋଗ କଲି। ଆପଣ ମାନେ ନା ଦୀପାବଳିର ଫୁଲ ଭିଡିଓ ଦେଖିବାକୁ ଚାହୁଁଥିଲେ ନା, ୟୁଟ୍ୟୁବରେ ଯାଇକି ଦେଖନ୍ତୁ। ଆପଣ ମାନେ କୁହନ୍ତୁ, ଦୀପାବଳି କଣ ପାଇଁ ପାଳନ କରନ୍ତି? କମେଣ୍ଟରେ ଜଣେଇବେ।